ରଶ୍ମନ ମାଇଣ୍ଡ ବ୍ଲୋଇଙ୍ଗ ହେଇଛି ଫିଲ୍ମ ଥ୍ୟାଙ୍କ ୟୁ ଭାଉଜ ଥ୍ୟାଙ୍କ ୟୁ ଭେରି ମଚ୍ ମାନେ ମାନେ ହିନ୍ଦୀ ଫିଲ୍ମ କୁ ବି ଆଗ ଦେଖିବାକୁ ଇଚ୍ଛା ହବନି ତମ ଡେଲିଭରି ବୟ ଦେଖିବାକୁ ଇଚ୍ଛା ହବ ଯାଉ ମଚ୍ ସ୍ଟୋରି ମାନେ ଏଭ୍ରିଥିଙ୍ଗ ୱାଜ୍ ଫାଇନ୍ ଭାଇଙ୍କୁ କେମିତି ଲାଗିଲା ଭାଇଙ୍କୁ ତ ବଢିଆ ଲାଗିଲା ଭାଇ ଆଗ କହିଲେ ଅଶ୍ୱିନ କୁ ଫୋନ କର ମୁଁ ସେଇଥିପାଇଁ ମୁଁ ବହୁତ ତମକୁ ରିପୋର୍ଟ ଦବ ଆମେ ତ ଜେନେରାଲ ଅଡିଏନ୍ସ ରିପୋର୍ଟ ଶୁଣ ବୋ କଥା କଥା ହୁଅନ୍ତୁ ଆଣ୍ଟି ହ୍ୟାଲୋ ଅଶ୍ୱିନ ମାଉସୀ ନମସ୍କାର ନମସ୍କାର ବଢିଆ ହେଇଛି ଆଉ ଦେଖିବ ତମର ଏ ଫିଲ୍ମ ପ୍ରାଇଜ ପାଇବ ମୁଁ ତ କହୁଛି ମନେ ପକେଇବ ମାଉସୀ କହୁଥିଲା ଆଉ ଇଏ ଗୋଟେ ଇଏ ବଢିଆ ହେଇଛି ପୁରା ନିଖୁଣା ଡାଇରେକ୍ଟର କେତେ ଭଲ ମୁଁ ଯେତେବେଳେ ଦେଖିଲି ପଢିଲି ମୁଁ ଅଶ୍ୱିନ ଦେଖା ହେଇଛି ମୁଁ ନା କହୁଛି ଅଶ୍ୱିନ ତ ପୁରା ଇଏ ଡାଇରେକ୍ଟର ଆଧିଏରେ ଏତେ ଖୁସି ହେଇଗଲି ଏତେ ବୋରିଂ ଟିକେ ନାହିଁ ଏତେ ଭଲ ବୋଧେ ପ୍ରଥମ ଥର ଓଡିଆ ଭିତରେ ମୁଁ ବୁଢୀ ହେଲେଣି ଏତେ ଦେଖିଛି ଏତେ ଭଲ ଲାଗିଲା ହିନ୍ଦୀ ଟପାଇ ଦେଇଛି ଦେଖିବ ଏ ଯୋଉ ହେଇନି ଏ ଯୋଉ ଡେଲିଭରି ବୟ ଉପରେ ଇଏ ଗୋଟେ ଶିକ୍ଷା ଆଉ ଦେଖ ତମେ ପ୍ରାଇଜ ସିଓର ପାଇବ ମାଉସୀ କଥା ମନେ ପକେଇବ ଆଜ୍ଞା ଆଜ୍ଞା ମାଉସୀ ଆଜ୍ଞା